ଆମେ ରାଧା ଗୋବିନ୍ଦ ଏସ୍ଏଚଜି 1 ନମ୍ବର ବାର୍ ଶିବତଲରୁ ମୁଁ ସୁମିତ୍ରା ପାଢ଼ୀ ଆଉ ମୋର ଏସ୍ଏଚଜି ମା ମାନଙ୍କ ସହିତ ଆମେ ଗୋଟେ ଆଜି ଖଲିଦାନା ପତ୍ର ଉଦ୍ଘାଟନ କଲୁ। କଲେକ୍ଟର ସାର୍ ବି ଆସିଥିଲେ ଆଉ ସେଥିରେ ଆମେ କିଛିଟା ସାର୍ଙ୍କୁ କରି ଦେଖେଇଛୁ। ତାପରେ ବୋର୍ଡେନ୍ ଯାଇଥିଲୁ କାଲି ଟ୍ରେନିଂ ଦେଖି 1 ଘଣ୍ଟା ପରେ ଆସିଲୁ। ଏବେ ବଲାଙ୍ଗୀର 2 ଦିନ ଭିତରେ ଟିକେ ଯିବୁ ଟ୍ରେନିଂ ପାଇଁ। ଆଉ ଆମର ପତ୍ର ମାନେ ଟିକେ ଆଣିବୁ ଆଉ କଷ୍ଟ ସବୁ କିଣି ସାରିଲା ପରେ ଆମେ ଖଲିଦାନା ପ୍ରଡକ୍ଟ କରିବୁ। ଆମ ନୂଆପଡ଼ା ଏନ୍ଏସି ଭିତରେ ସବୁ ଦେବୁ। ପ୍ଲାଷ୍ଟିକ ବନ୍ଦ କରିକି ଏଇ ଖଲିଦାନା ୟୁଜ୍ କରିବେ ବୋଲି ଲୋକଙ୍କୁ ଜଣେଇବୁ। କଲେକ୍ଟର ଆସିଥିଲେ ଉଦ୍ଘାଟନ କରିକି ଗଲେ ଆଉ ଯେତେ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି ସବୁ ବନ୍ଦ କର ଆଉ ଏ ଖଲିଦାନା ପତ୍ର ୟୁଜ୍ କରିବା ପାଇଁ ସମସ୍ତଙ୍କୁ କୁହାହବ। ତାପରେ ଆମେ ଏସ୍ଏଚଜି ମା ମାନେ ବି ଏଇଟା ପ୍ରଡକ୍ଟ କରିବୁ ବୋଲି କହିଛୁ। ଆମେ ହର୍ଷା ଟ୍ରଷ୍ଟ ତରଫରୁ ଆଜି ଗୋଟେ ଲିଫଲେଟ୍ ୟୁନିଟ୍ ଇନାଗୁରେସନ୍ ହେଇଛି। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଲାଷ୍ଟ 2 ବର୍ଷ ହେଲା SOMC ପ୍ରୋଜେକ୍ଟ ଯେଉଁ ଚାଲିଛି ଏଥିରେ ଆମର ନନ୍-ଫ୍ୟାପ୍ ପ୍ରମୋଟ୍ କରିବା, ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବା ତା ଉପରେ ଆମେ କାମ କରୁଛୁ। ତ ତାକୁ ନେଇକି ଏଇଠି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଖାସ୍ କରି ଗୌରମାସର ଏବଂ ହର୍ଷା ଟ୍ରଷ୍ଟର ପ୍ରୟାସରେ ଆମେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଗୋଟେ ଖଲିଦାନା ୟୁନିଟ୍ ଏଇଠି ଦିଆହେଇଛି। ଆଜି ଶୃଙ୍ଖଳାର ସହିତ କଲେକ୍ଟର ସାର୍ଙ୍କ ସହିତ ଇନାଗୁରେସନ୍ ହେଇଛି। ତ ଆଶା କରୁଛୁ ଆସନ୍ତା ଭବିଷ୍ୟତରେ ଏଇ ପ୍ରକାର ୟୁନିଟ୍ ସ୍କେଲ୍ଡ ୱେରେ ଆମେ ଡେଭଲପ୍ କରିବୁ ଆଉ ପ୍ରଡକ୍ସନ୍ ବି ହାଇଲି କରିବୁ।